ହାଏ ସାଙ୍ଗମାନେ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ। ଆଜି ହଜାର ହଜାର କିଲୋମିଟର ଦୂରରୁ ଆସି ଆଜି ନେପାଳରେ ପହଞ୍ଚି ଯାଇଛି। ବର୍ତ୍ତମାନ ପ୍ରବଳ ଗରମ ହେଉଛି ନେପାଳରେ, ସେଥିପାଇଁ ଗଞ୍ଜି ପତ୍ର ଖୋଲି ଦେଇଛି। ବର୍ତ୍ତମାନ ନେପାଳରେ ଚାଷ କେମିତି କରାଯାଏ ଧାନ ଚାଷ, ଆସନ୍ତୁ ଦେଖିବା। ଅର୍ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଦୁସରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ବର୍ତ୍ତମାନ ନେପାଳରେ ମୁଁ ଆସି ଗୋଟେ ଗାଁରେ ପଶି ଯାଇଛି। ଏ ଗାଁର ନାଁ ହେଉଛି ମିଆଁମାର। ଦେଖନ୍ତୁ, ଏ ଗାଁରେ ବର୍ତ୍ତମାନ ବିଲରେ ସବୁ କେମିତିକା ଘାସ। ଆମ ଇଣ୍ଡିଆରେ, ମତଲବ ଆମ ଓଡ଼ିଶାରେ ଯେମିତିକା ଚାଷ କରାଯାଏ ବିଲ ଗୁଡ଼ିକ, ସେଇଭଳିଆ ବିଲ ସବୁ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ଗାଁରେ ଆସି ପଶିଯାଇଛି। ଦେଖନ୍ତୁ, ଆମ ଓଡ଼ିଶାରେ ଯେମିତି କଦଳୀ ଗଛ ଗୁରାକ ଅଛି, ଏପଟେ ବି ସେମିତିକା କଦଳୀ ଗଛ ଗୁରାକ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଞ୍ଜି ଖୋଲି ଦେଇଛି କି କାହିଁକି ନା ଭାଇ, ଏଠି ପ୍ରବଳ ଗରମ ହେଉଛି। ଗାମୁଛା ଖଣ୍ଡେ ପିନ୍ଧିଛି ଆଉ ପେଣ୍ଟ ଖଣ୍ଡେ ପିନ୍ଧିକି ଆସିଛି। ଗୋଟେ ରୁମ୍ ନେଇଛି ବଜାରରୁ ପ୍ରାୟ 20 କିଲୋମିଟର ଏଇ ଗାଁକୁ ଆସିଛି। ମିଆଁମାର ଏ ଗାଁ ନାଁ। ଦେଖିବା ଗାଁରେ କେମିତିକା ଚାଷ କରାଯାଏ। ବର୍ତ୍ତମାନ ତ ସବୁ ବିଲରେ ଦେଖାଯାଉଛି ପାଣି ଭାଇ। ନଡ଼ିଆ ଗଛ ବି ଏଠି ଅଛି। ଦେଖନ୍ତୁ ଭାଇ, ଇଏ ହେ ନେପାଳର ପୁରା ଦୃଶ୍ୟ। ଭାଇ ଦେଖନ୍ତୁ, ଏଇଟା ହେଉଛି ତଳି ବିଲ। ଆମ ଓଡ଼ିଶାରେ ଯେମିତି ଚାଷ କରାଯାଏ ମଞ୍ଜି ବୁଣା ହୋଇକି, ଇଏ ବି ସେମିତିକା ଭାଇ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ତଳି ରୁଆ ଯାଇଛି ଚାଷ ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତଳି ଗୁଡ଼ାକ ଭାଇ। ପ୍ରକୃତିରେ ଭାଇ, ଇଣ୍ଡିଆରେ, ମତଲବ ଓଡ଼ିଶାରେ ଆମେ ଯେମିତିକା ଚାଷ କରାଯାଏ, ଆମ ଓଡ଼ିଶା ଭାଇମାନେ କରନ୍ତି, ସେମିତିକା ଚାଷ ଭାଇ ନେପାଳରେ ବି କରାଯାଉଛି। ଦେଖନ୍ତୁ ଭାଇ, ଇଏ ନେପାଳର ପୁରା ଦୃଶ୍ୟ। ଏ ମିଆଁମାର ଗାଁର, ନେପାଳର ଏକ ଗ୍ରାମ ମିଆଁମାରରେ। ଦେଖନ୍ତୁ, କୋଉ ଭଳିଆ ଚାଷ କରାଯାଉଛି ଭାଇ। ଦେଖନ୍ତୁ, ବର୍ତ୍ତମାନ ଏଠି ଲୋକ ଗୁଡ଼ାକ କାହିଁ ଦେଖାଯାଉନାହାନ୍ତି ଭାଇ। ଦେଖନ୍ତୁ ଭାଇ, ଆ ପରେ ଭାଇ ଛେଳି ଗୁଡ଼ାକ ବି ଅଛନ୍ତି ଭାଇ, ଘାସ ଖାଉଛନ୍ତି ଭାଇ। କଣ ଦୃଶ୍ୟ ଲାଗୁଛି ଭାଇ, ବହୁତ ଭଲ ଲାଗୁଛି ଏ ଦୃଶ୍ୟ ଭାଇ। ଦେଖନ୍ତୁ ଛେଳି ଗୁଡ଼ାକ। ହଁ ତ ଭାଇ, ଆଉ ଆମର ଯେମିତି ଓଡ଼ିଶାରେ ଛେଳି ଗୁଡ଼ାକ, ଏପଟେ ବି ଭାଇ ସେମିତି ଛେଳି ଗୁଡ଼ାକ ଅଛନ୍ତି ଭାଇ। ଦେଖନ୍ତୁ, ଛେଳି ଗୁଡ଼ାକ ଭାଇ ଘାସ ଖାଉଛନ୍ତି। ଦେଖନ୍ତୁ, କେତେ ଗୁଡ଼ିଏ ଛେଳି ଭାଇ। ଦେଖନ୍ତୁ ଭାଇ, ଏ ବିଲରେ ଆସି ଘାସ ଖାଉଛନ୍ତି। ମାନେ ଆମର ଯେମିତିକା ଭାଇ ଓଡ଼ିଶାରେ ଆମେ ଚାଷବାସ କରାଯାଉ, ଏପଟେ ଭାଇ ସେମିତିକା ଭାଇ। ଦେଖନ୍ତୁ, ପୁରା ଏକ୍ଜାକ୍ଟ ସେମ୍ ଟୁ ସେମ୍ ଭାଇ। ଦେଖନ୍ତୁ, କେତେ ଗୁଡ଼ିଏ ଛେଳି ଗୁଡ଼ା, କଳା ଛେଳି ଅଛନ୍ତି, ଧଳା ଛେଳି ଅଛନ୍ତି ଭାଇ। ମୁଁ ବର୍ତ୍ତମାନ ଭାଇ ଗଞ୍ଜି ଖୋଲିକି ଭାଇ ବୁଲୁଛି ନେପାଳର ମିଆଁମାର ଗାଁରେ ଭାଇ। କେହି ବାଡ଼େଇବେନି ତ ଭାଇ? ନା ଭାଇ, ଆଜି ପୁରା ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି ଭାଇ, ନେପାଳରେ ପ୍ରକୃତିରେ କେମିତିକା ଚାଷ କରାଯାଏ ଭାଇ। ଚାଲନ୍ତୁ ଭାଇ, ଆଗକୁ ଯିବା। ଭାଇ ତ ଖାଲି ପଙ୍କ ଭାଇ, ଏ ବିଲରେ ଚାଲି ହିଁ ହେଉନାହିଁ ଭାଇ। ଏଗୁରା ଯେ ଚାଲି ହେଉନାହିଁ ଭାଇ। ଆମର ଯେମିତିକା ଚାଷ ଭାଇ, ସେମ୍ ଟୁ ସେମ୍ ଚାଷ ଭାଇ ସେରେ ଭାଇ। ଦେଖନ୍ତୁ ଆପଣମାନେ ଭାଇ, ପୁରା ଏକ୍ଜାକ୍ଟ ସେମ୍ ଟୁ ଭାଇ ସେମ୍। ମୁଁ ବର୍ତ୍ତମାନ ଭାଇ, ମୋ ସହିତ ବି ଆଉ ଜଣେ ଭାଇ ଆସିଛନ୍ତି। ଆମେ ଦୁଇ ଜଣ ଆସିଛୁ। ସିଏ ବର୍ତ୍ତମାନ ରୁମ୍ରେ ଭାଇ ରୋଷେଇ କରୁଛି ଆଉ ମୁଁ ବର୍ତ୍ତମାନ ଆସିଛି ବାହାରକୁ। ଅର୍ ଦେଖନ୍ତୁ ଭାଇ, ଛେଳି ଗୁଡ଼ାକ କେମିତିକା ଘାସ ଖାଉଛନ୍ତି ଭାଇ। ବଢ଼ିଆ ଲାଗୁଛି ନେପାଳର ଗାଁ ଗୁଡ଼ିକ ଭାଇ। ଆମର ଓଡ଼ିଶାରେ ଯେମିତି ଭାଇ ଆମେ ଚାଷ କରୁଛୁ ଭାଇ। ଗୋଟେ ଟ୍ରାକ୍ଟର ଦେଖାଗଲାଣି ଆପରେ। ଦେଖିବା, ଆଗକୁ ଟିକେ ଯିବା ଲୋକଙ୍କ ପାଖକୁ, ପ୍ରକୃତିରେ ଚାଷ ପ୍ରଣାଳୀ ବିଷୟରେ ବୁଝିବା, କେମିତିକା ଚାଷ ହେଉଛି ଭାଇ ନେପାଳର ମିଆଁମାର ଗାଁରେ। କିନ୍ତୁ ଭାଇ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଭାଇ। ଏତେ କଷ୍ଟରେ ଭିଡ଼ିଓ ବନାଉଛି ଭାଇ। ବର୍ତ୍ତମାନ ଏଠି ଲୋକ ଗୁଡ଼ାକ ଦେଖାଗଲାନ୍ତି। ଦେଖନ୍ତୁ ଭାଇ, ମେସିନ୍ ସାହାଯ୍ୟରେ ଚାଷ କରାଯାଉଛି। ମତଲବ ମାନେ ଭାଇ, ଗୋଡ଼ ମୋର ଖଣ୍ଡିଆ ହେଇଗଲା। ଦେଖନ୍ତୁ ଭାଇ, ନାଲି ବୋହିଲା ଭାଇ। ଖାଲି ପାଦରେ ଆସିଛି ଏ ବି। ଦେଖନ୍ତୁ, ଗୋଡ଼ ଗୁଡ଼ା ପଙ୍କ ମଙ୍କ ହୋଇ ଭାଇ କଣ ହେଇଛି। ଦେଖନ୍ତୁ, ନାଲି ବୋହିଲା ଭାଇ, ଗେଣ୍ଡା କାଟିଦେଲା ଭାଇ ଏଠି। ଦେଖନ୍ତୁ ଭାଇମାନେ, ଏଠି ଟ୍ରାକ୍ଟର ଚଲାଉଛନ୍ତି, ଦେଖିପାରୁଥିବେ ଆପଣମାନେ ଭାଇ। ମେସିନ୍, ମତଲବ ଆମ ଓଡ଼ିଶାରେ ଯେମିତି ଟ୍ରାକ୍ଟରରେ ଆମେ ହଳ ଫଳ କରାଯାଏ, ଏଠି ବି ସେମିତିକା ଭାଇ, ପୁରା ଏକ୍ଜାକ୍ଟ ଟ୍ରାକ୍ଟରରେ ହିଁ ହଳ କରାଯାଉଛି। ଦେଖନ୍ତୁ ଭାଇ, ଡ୍ରାଇଭର ଭାଇମାନେ ଚଲାଉଛନ୍ତି ଟ୍ରାକ୍ଟର ଯେମିତି ଭାଇ। ଦେଖ, ହଳ ହେଉଛି। ମତଲବ କହିବାକୁ ଗଲେ ପୁରା ସେମ୍ ଟୁ ସେମ୍, ଆମର ଯେମିତିକା ଓଡ଼ିଶାରେ ଚାଷ ପ୍ରଣାଳୀ, ନେପାଳରେ ମିଆଁମାର ଗାଁରେ ଏକ୍ଜାକ୍ଟ ସେମିତିକା ହିଁ ଚାଷ ଭାଇ। ଦେଖନ୍ତୁ ଆପଣମାନେ, ଲୋକ ଗୁଡ଼ାକ ଖାଇ ଭାଇ ଏ ତଳିରେ କତି ପତି କରନ୍ତି ଆମ ଓଡ଼ିଶା ଭଳିଆ, ଏଠି ବି ସେମିତି ଲୋକମାନେ ହେଇ ହିଡ଼ ମାନେ ବନ୍ଧ ବାନ୍ଧୁଛନ୍ତି। ଦେଖି ସାରନ୍ତୁ, ଏଇ ଏଠି ଜଣେ ଭାଇ ଅଙ୍କଲ ଠିଆ ହେଇଛନ୍ତି। ମଉସା, ଆମ ଓଡ଼ିଶାରେ କହିବାକୁ ଗଲେ ମଉସା, ଜେଜେ ଫେଜେ କହୁ ଭାଇ। ବ୍ଲଡ ଆହୁରି ଜୋରରେ ଗଲାଣି ଭାଇ। ଦେଖନ୍ତୁ ଭାଇ, ବହୁତ ଜୋରରେ କଟିଗଲା ଗୋଡଟା ଭାଇ। ଦେଖନ୍ତୁ ଭାଇ, କେତେ କଷ୍ଟରେ ଭାଇ ଭିଡିଓ ବନା ଯାଉଛି ଆପଣ ମାନଙ୍କ ପାଇଁ। ଦୁନିଆ ବିଷୟରେ ଟିକେ ଜାଣନ୍ତୁ, କୋଉ ଦେଶରେ କେମିତିକା ଭାଇ ଚାଷ କରାଯାଉଛି ଭାଇ। ଦେଖନ୍ତୁ ଭାଇ, ଦେଖ ଭାଇ, ଟ୍ରାକ୍ଟର ଭାଇ ପୁରା ସ୍ଲୋ ସ୍ଲୋ ପୁରା ହଳ କରୁଛି ଏଠି। ଦେଖନ୍ତୁ ଭାଇ, ଏମିତିକା ମତଲବ କହିବାକୁ ଗଲେ ଏମିତିକା ଭାଇ ଚାଷ ପ୍ରଣାଳୀ। ଏ ନେପାଳର ମିଆମା ଗାଁ ଭାଇ। ଗାଁ ବହୁତ ବଡ ଗାଁଟା ଭାଇ। ଏ ଗାଁରେ ବହୁତ ବଡ ଗାଁ। ବର୍ତ୍ତମାନ ଗାଁକୁ ଆସିଲା ବେଳେ ଲୋକମାନେ ପଚରା ପଚାରି କରିକି ଭାଇ ଏଠିକି ଆସିଲି। ବହୁତ ହେଲ୍ପଫୁଲ ଲୋକ, ମତେ ଭଲ ଲୋକ ଏ ଗାଁରେ ଭାଇ ଅଛନ୍ତି। ଦେଖନ୍ତୁ ଭାଇ, ଇଣ୍ଡିଆ ଲୋକ କହିଲାରୁ ଭାଇ ବହୁତ ଖୁସି ହେଲେ ଭାଇ, ଏତେ ବାଟରୁ ଆସିଛ ଇଏ କରିବା ପାଇଁ। ଦେଖନ୍ତୁ ଭାଇ, ଏମିତିକା ହଳ କରାଯାଉଛି ପୁରା ଟ୍ରାକ୍ଟର ମାଧ୍ୟମରେ। କହିବାକୁ ଗଲେ ଆଜିକା ଡେଟ୍ରେ ଭାଇ ସବୁଆଡ଼େ ମେସିନ୍ ସାହାଯ୍ୟରେ ହଳ ଫଳ ହେଲାଣି ଭାଇ। ଆଗରୁ ଲୋକମାନେ ହାତରେ ଚାଷବାସ କରୁଥିଲେ, ଏବେ ସବୁଆଡ଼େ ପ୍ରାୟ ମେସିନ୍ ସାହାଯ୍ୟରେ ଚାଷ କରାଯାଉଛି ଭାଇ। ଦେଖନ୍ତୁ, ଡ୍ରାଇଭର ଭାଇ ବି ଖାଲି ବସିକି ଚଲାଉଛନ୍ତି ଟ୍ରାକ୍ଟରକୁ ଭାଇ। ଆପଣମାନେ ଦେଖିପାରୁଥିବେ ଭାଇ, ଏମିତିକା ଚାଷ ପ୍ରଣାଳୀ ବର୍ତ୍ତମାନ ନେପାଳର ମିଆମା ଗାଁରେ। ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ସବୁ କିଛି ବତେଇଦେବି ନେପାଳ ବିଷୟରେ। ଖାଲି ଆପଣ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଭାଇ। ଦେଖନ୍ତୁ ଭାଇ, ଇଏ ଅଙ୍କଲ ଜଣ କଣ ଆଡ଼ିକି ଆସୁଛନ୍ତି ମାଡ଼ି ମାଡ଼ି ମୋ ଆଡ଼େ ଭାଇ। ବେକରେ କଣ ଗୋଟେ ପକେଇଛନ୍ତି ପଇତା ଟାଇପର ଭାଇ। ନେପାଳ ବି ବ୍ରାହ୍ମଣ ଟାଇପ, ବ୍ରାହ୍ମଣ ଲୋକମାନେ ଏଇଭଳିଆ ପଇତା ପକାନ୍ତି ଭାଇ। ଆମ ଓଡ଼ିଶାରେ ଯେମିତିକା ବ୍ରାହ୍ମଣ ଲୋକମାନେ ଏମିତିକା ପଇତା ପକାନ୍ତି, ଏଠି ବି ବ୍ରାହ୍ମଣ ଲୋକ ଅଛନ୍ତି। ନେପାଳରେ ବି ବହୁତ ହିନ୍ଦୁ ଲୋକ ଅଛନ୍ତି। ଦେଖନ୍ତୁ ଭାଇ, ମଉସା ତାଙ୍କୁ କହୁଛନ୍ତି ଯେ ତାଙ୍କ ଭାଷାରେ, ଘାସ ରହିଯାଇଛି, ଆଉ ଟିକେ ଭଲ ପାଖରେ ବୁଲାଅ, ହଳ କର। ଦେଖନ୍ତୁ, ମଉସା ଜଣକ ଭାଇ ରିଆକ୍ସନ କରୁଛନ୍ତି ମୋ ଆଡ଼ିକି। ଭାଇ, ଡର ତ ଲାଗୁଛି, କାହିଁକି ନା ବାହାର ଦେଶରେ ଆସି ଭାଇ ତାଙ୍କ ଗାଁରେ ଭାଇ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ କେମିତିକା ଭାଇ ଚାଷ ହଉଛି ଭାଇ ନେପାଳର ମିଆମା ଗାଁରେ। ବହୁତ ବଢିଆ ଲାଗୁଛି ଭାଇ, ଗୋଟେ ଦେଶକୁ ଆସି ଭାଇ ତାଙ୍କ ଗାଁରେ ବୁଲି ଚାଷ ବିଷୟରେ ଜାଣିବା ପାଇଁ। ଦେଖନ୍ତୁ ଭାଇ, ଟ୍ରାକ୍ଟର ଭାଇ, ଟ୍ରାକ୍ଟର। ମାନେ ଭାଇ ଦେଖନ୍ତୁ, ଛେଳି ଲୋକମାନେ ଏଠି ଚରେଇବାକୁ ନେଉଛନ୍ତି। କଳା କଳା ଛେଳି, ଛୋଟ ଛେଳି ଭାଇ। ବହୁତ ବଢିଆ ଲାଗୁଛି ଏ ଜାଗା ଗୁଡାକ ଭାଇ। ବଟ୍ ମାନେ ଏ ଗୋଟ ଏ ଯୋଉ ଗୋଟିକ ବିଲରୁ ସାରି ଆଉ ଗୋଟେ ବିଲକୁ ବର୍ତ୍ତମାନ ଗାଡି ଗଲାଣି ହେରି। ତାଙ୍କରି ବିଲ, ସେଇ ଯୋଉ ଅଙ୍କଲଙ୍କର, କହିବାକୁ ଗଲେ ମଉସା, ସେଇ ଯୋଉ ମଉସା ତାଙ୍କରି ବିଲ ଏଇଟା। ଦେଖନ୍ତୁ, ଟ୍ରାକ୍ଟର କେମିତି ହଳ କରୁଛି ଭାଇ। ଏ ନେପାଳର ମିଆମା ଗାଁ। ଦେଖନ୍ତୁ, ନେପାଳରେ ପ୍ରକୃତରେ ଚାଷ ଓଡ଼ିଶାରେ ଲୋକମାନେ କହିବାକୁ ଗଲେ ଆମେ ଯେମିତିକା ଚାଷ କରୁ, ନେପାଳରେ ବି ଏକ୍ଜାକ୍ଟ ସେଇଭଳିଆ ଚାଷ ହଉଛି। ଦେଖନ୍ତୁ, ଟ୍ରାକ୍ଟର ମାଧ୍ୟମରେ ଚାଷ ହଉଛି। ଚାଷ ବର୍ତ୍ତମାନ ସବୁ ଦେଶରେ ଉନ୍ନତ ହେଇଗଲାଣି। ଦେଖନ୍ତୁ ଭାଇମାନେ, ଟ୍ରାକ୍ଟର ମାଧ୍ୟମରେ ଚାଷ କରାଯାଉଛି। ଆଗରୁ କଣ ଲୋକମାନେ ହାତରେ ଚାଷ କରୁଥିଲେ, ଏବେ ବର୍ତ୍ତମାନ ପ୍ରାୟ ସବୁ ଦେଶ ଚାଷ ଗୁଡ଼ିକ ଉନ୍ନତ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଟ୍ରାକ୍ଟର ସାହାଯ୍ୟରେ, ମେସିନ୍ ସାହାଯ୍ୟରେ ଚାଷ କରାଯାଉଛି। ଆପଣ ଖାଲି ଏମିତି ଭିଡ଼ିଓକୁ ଦେଖନ୍ତୁ ନା, ଖାଲି ସପୋର୍ଟ କରୁଛନ୍ତି ଭାଇ, ଆମକୁ ବି ସପୋର୍ଟ କର ଭାଇ। ଆମ ଦୂର ଦୂରରୁ ଆସି ଭାଇ ଭିଡ଼ିଓ ବନଉଛୁ ଆପଣମାନଙ୍କ ପାଇଁ। ସବୁ ବିଷୟରେ, ମତଲବ ସବୁ ଦେଶ ବିଷୟରେ ଟିକେ ଜାଣନ୍ତୁ ଭାଇ। କେମିତିକା କେଉଁ ଦେଶରେ ଚାଷ କରାଯାଉଛି, କମେଣ୍ଟରେ ବି ବତାଅ। ଆଉ କେମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛ, ଏ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Under the boughs where the shadows play, the wind hums songs at the अभी break थोड़ा सा खरा of मर रहा भाई, देख day. सकते हो अभी खरा आ गया भाई। Whispering pines, secrets untold, carrying tales only the forest holds. Moonlight spills through the velvet dark, etching patterns, leaving its mark. The roots stretch deep, the earth's gentle sigh, a lullaby sung to the open sky. Oh, whispering pines, sing me your tune, caught in the rhythm of the stars and the moon. Teach me the language of rustling leaves, stories that linger on the breath of the breeze. କହିବାକୁ ଗଲେ ଭାଇ, ଆମ ଓଡ଼ିଶାରେ ଯେମିତିକା ଏଠି ସେମ୍ ଟୁ ସେମ୍ ଚାଷ ଭାଇ କରାଯାଉଛି ନେପାଳରେ। ଦେଖନ୍ତୁ ଭାଇ, ଗରମ ପ୍ରବଳ ଜୋରେ, ଏତେ ଗରମ ହେଉଛି ଭାଇ, କହିହେବ ନାହିଁ। ଗଞ୍ଜିପଟା ଭାଇ ଖୋଲି ଦେଇକି ଆସିଛି ଆଙ୍କ ବିଲମାନଙ୍କୁ ଭାଇ। ଲୋକମାନେ ଏଠି ଆଶ୍ଚର୍ଯ୍ୟ ହେଇଗଲାନ୍ତି ଭାଇ। ଦେଖନ୍ତୁ, ମୁଁ ଗଞ୍ଜି ଖୋଲି ଭାଇ ଗାମୁଛା ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ଆସିଛି ଖାଲି ପାଦରେ। ସେଇଥିରେ ମୋ ଗୋଡ଼ ଭାଇ କଟିଗଲାଣି ଭାଇ। ଆପଣମାନେ ଦେଖିପାରୁଥିବେ ଭାଇ, ଟ୍ରାକ୍ଟରଟା କେମିତି ହଳ କରୁଛି ଭାଇ ନେପାଳରେ। ଏମିତି କାହିଁ ନେପାଳର ଭାଇ ପ୍ରୋସେସ୍ ଚାଷର ଭାଇ। ଆପଣମାନେ ଖାଲି ଦେଖନ୍ତୁ ନେପାଳ ପୁରା ଚାଷ ପ୍ରଣାଳୀ ଭାଇ। ଏମିତିକା ହଳ କରାଯାଏ, ଆମର ଯେମିତି ଓଡ଼ିଶାରେ ହଳ କରାଯାଏ। ତାପରେ ଯେଉଁ ବିହନ ବୁଣା ଯାଇଥାଏ, ଗଛ ଉଠିଥାଏ, ତଳି ଆଣିକି ପୋତାଯାଏ। ଏଠି ସେମ୍ ଟୁ ସେମ୍ ଭାଇ, ଏକ୍ଜାକ୍ଟଲି ଏମିତିକା ଚାଷ କରାଯାଉଛି ନେପାଳରେ। ଖାଲି ଆପଣମାନେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ, ଆହୁରି ମଜା ଲାଗିବ। ମୁଁ ଏଠାକାର ଜଣକ ଲୋକଙ୍କ ସହିତ କଥା ହେଇ ପଚାରିଲି ଯେ କ'ଣ ଆପଣମାନଙ୍କୁ ଇଣ୍ଡିଆ ପସନ୍ଦ ଲାଗିଛି ଲାଗେଇ? ସେ ଲୋକ ଜଣ କହିଲେ, ହଁ, ଆମକୁ ବହୁତ ଭଲ ଲାଗେ ଏଇ ପୁରୀ ଜଗନ୍ନାଥ ଟେମ୍ପଲ୍, ଓଡ଼ିଶା ଓଡ଼ିଶା में जो है। ମାନେ କହିବାକୁ ଗଲେ ଲୋକମାନଙ୍କୁ ଭାଇ ଜଗନ୍ନାଥ ପୁରୀ ମନ୍ଦିର ଯିବାକୁ ବହୁତ ଭଲ ଲାଗେ। ଜଗନ୍ନାଥଙ୍କୁ ସବୁଠି ଲୋକ ଜାଣିଛନ୍ତି, ଯେହେତୁ ବଡ଼ ଠାକୁର ଦୁନିଆରେ, ସମସ୍ତେ ତାଙ୍କୁ ଜାଣିଛନ୍ତି। ଦେଖନ୍ତୁ, ଏଇ ହେଉଛି ନେପାଳକ କହିବାକୁ ଗଲେ ନେପାଳର ଚାଷ ପ୍ରଣାଳୀ। ଏମିତିକା ଚାଷ କରାଯାଏ ନେପାଳରେ। ଓ ଲୋକମାନେ ବି ଏଠି ବହୁତ ସାରା ଅଛନ୍ତି, କାହିଁକି ନା ଏଠାକାର ଏଇନେ ଚାଷ ସିଜିନ୍ ଆସିଯାଇଛି। ଦେଖନ୍ତୁ ସାରେ, ମାନେ ସବୁ ଗୁଡ଼ାକ ବିଲ ଗୁଡ଼ାକ ଦେଖନ୍ତୁ, ସବୁ ହଳ ହେଇସାରିଲେଣି ମେସିନ୍ ସାହାଯ୍ୟରେ। ଓ ଗରମ ବି ଭାଇ ପ୍ରବଳ ହେଉଛି। ମୁଁ ଏବେ ଯାଉଛି ଏରି ଭାଇ, ଆଗକୁ ଯାଉଛି ଏରି ଭାଇ। ଯେଉଁ ଭଳିଆ ଗରମ ହେଉଛି, ଆପଣ ରହିପାରିବେ ନାହିଁ ଏଠି। ବର୍ତ୍ତମାନ ମୁଁ ଦୂରକୁ ଆସିକି ଦେଖନ୍ତୁ ଭିଡ଼ିଓ କରୁଛି ଟ୍ରାକ୍ଟରର ପୁରା ଇଏ ନେପାଳର ଗହିର ଗୁଡ଼ାକ, ଯେଉଁ ମିଆମା ଗାଁର ଏ ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ଭାଇ, କି ସୁନ୍ଦର ଲାଗୁଛି। ଏଠି ବି ଭାଇ ତଳି ଗୁଡ଼ାକ ପଡ଼ିଛି, ଯେମିତି ଆମର ଓଡ଼ିଶାରେ ପଡ଼େ ସେମିତିକା। ଛେଳି ଗୁଡ଼ାକ ଭାଇ ଘାସ ଗୁଡ଼ାକ ଖାଉଛନ୍ତି, ଦେଖନ୍ତୁ ଭାଇ। ବହୁତ ମଜା ଲାଗୁଛି ନେପାଳ ଗାଁ ଗୁଡ଼ାକ ଭାଇ। ଦେଖନ୍ତୁ, ଲୋକମାନେ ସେଠି କାମ କରୁଛନ୍ତି ଭାଇ, ହତିଆର ଧରିକି। ମତଲବ ଯେମିତି ଆମର କୋଦାଳ ଫୋଦାଳ ଓଡ଼ିଶାରେ ଧରିକି କାମ, ଏଠାକାର ବି ଲୋକ ସେମିତିକା ଭାଇ କାମ କରୁଛନ୍ତି। ଦେଖନ୍ତୁ, ଗାମୁଛାରେ ଭାଇ, ମୁଣ୍ଡକୁ ଗାମୁଛାରେ ବାନ୍ଧିକି ସେଇଭଳିଆ କାମ ପୁରା ଏକ୍ଜାକ୍ଟଲି କରୁଛନ୍ତି ଭାଇ। ପୁରା ditto, same to same process ଭାଇ। ଆମର ଓଡ଼ିଶାରେ ଯେମିତି, ଏଠି ବି ସେମିତି। ଏଠି ବି ଭାଇ ପାନ, ମାନେ ଓଡ଼ିଶାରେ ଯେମିତି ପାନ ଅଛି, ଏଠି ବି ସେମିତି ଭାଇ ପାନ ବର୍ଜ ଗୁଡ଼ାକ ଅଛି। ମାନେ ପାନ ବର୍ଜ, ଏଠି ବି ଲୋକମାନେ ପାନ ଭାଇ ପାନ ବିଜନେସ୍ କରିଛନ୍ତି। ମୋତେ ପାନ, ଯେମିତି ଓଡ଼ିଶାରେ ଆମ ପାନ ଯାଏ ବଜାରକୁ, ଏଠି ବି ସେମିତି ପାନ ଲୋକଙ୍କର ଅଛି। ଯେଉଁ ନୀଳ କଲର୍ ନେଟ୍ ଅଛି, ସେମିତିକା ଭାଇ। ଦେଖନ୍ତୁ, ଛେଳି ଗୁଡ଼ା କେମିତି ଘାସ ଖାଉଛନ୍ତି ଆଉ ଲୋକମାନେ ସେଥିପାଇଁ ଭାଇ ବିଲ ଗୁଡ଼ାକ ସଫା ସୁତୁରା କରୁଛନ୍ତି। ଦେଖନ୍ତୁ, ଏ ବିଲ ଗୁଡ଼ା ଅଳିଆ ହେଉଛି ତ ଲୋକମାନେ ସଫା କରୁଛନ୍ତି। ହଳ ଫଳ ହବ, ଚାଷ ହବ ଭାଇ। ଇଏ ଭାଇ ପୁରା ନେପାଳର ମିଆମା ଗାଁର ଦୃଶ୍ୟ ଥିଲା। ଖରାରେ ଭାଇ ମୁଁ ଭିଡ଼ିଓ ବନଉଛି, ପୁରା ଥକି ଗଲାଣି ଭାଇ ଖରାରେ ଭାଇ। ଆଉ ହେଇପାରିବନି, ଗୋଡ଼ ଫୋଡ଼ ମୋର ଭାଇ ଖଣ୍ଡିଆ ହେଇଗଲା ନେପାଳରେ ଭାଇ ଆସିକି। ଭାଇ, ଆପଣମାନଙ୍କୁ ଏତେ କଷ୍ଟ କରି ଭାଇ ଭିଡ଼ିଓ ଦେଖାଉଛି, କିନ୍ତୁ ଆପଣ ସପୋର୍ଟ କରୁନାହାନ୍ତି ଭାଇ। ପ୍ଲିଜ୍ ଭାଇ ଲୋ, ଆପଣମାନେ ସପୋର୍ଟ କରନ୍ତୁ ଭାଇ। ଆଉ କେମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କର। और ଭିଡ଼ିଓକୁ दूसरे ଲୋକକୁ, ମାନେ ଆଉ ଜଣ ପାଖକୁ ସେୟାର କର ଭାଇ। ଇଏ ଥିଲା ଭାଇ ପୁରା ନେପାଳର ଭିଡ଼ିଓ। ଦେଖନ୍ତୁ, ନେପାଳ କେତେ କଷ୍ଟ କରୁଛନ୍ତି ଖରାରେ ଲୋକମାନେ ଭାଇ ଚାଷ କରି। ଆମ ଯେମିତି ଓଡ଼ିଶାରେ ଚାଷ କରନ୍ତି ଲୋକମାନେ, ସେମିତିକା ଏ ପୁରା ଦୃଶ୍ୟ ନେପାଳର ଭାଇ। ଭିଡ଼ିଓକୁ ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ और ସେୟାର କରନ୍ତୁ। ପୁଣି ଥରେ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାହବ ଭାଇ। ଆଜିର ଥିଲା ନେପାଳର ବ୍ଲଗ୍ ଭାଇ। କେତେ ଇଣ୍ଡିଆରୁ ଆସି ନେପାଳରେ ଭାଇ ଭିଡ଼ିଓ ବନଉଛି ଭାଇ। ସବସ୍କ୍ରାଇବ୍ କରନ୍ତୁ ଭାଇ। ବହୁତ ମେହନତ ଲାଗିଛି ଏଥିରେ, ଗୋଡ଼ ହାତ ଖଣ୍ଡିଆ ହେଇଗଲେ। ଏବେ ମୁଁ ଭାଇ ଡାଇରେକ୍ଟ ଭାଇ ଗାଁରୁ ଡାଇରେକ୍ଟ ଆମ ରୁମ୍କୁ ଭାଇ ଯିବି ହେରି ଭାଇ। Thank you. जो मेरे वीडियो देख रहे हो, बहुत बहुत धन्यवाद आप सब।